ଟିକେ ଦେଖେଇ ଦିଅନ୍ତୁ ସିଆଡ଼େ ଇଆଡ଼େ ବୁଲାନ୍ତୁ କ୍ୟାମେରା ସେପଟୁ ବୁଲେଇକି ଭ୍ୟୁ ଦେଖେଇ ଦିଅନ୍ତୁ ପୁରା ଚେନ୍ନାଇର। ତ ଦେଖୁଥିବେ ଚେନ୍ନାଇ ଭ୍ୟୁ କେମିତି ଅଛି। ଏଇଟା ହେଉଛି ମେରିନା ବିଚ୍, ଚେନ୍ନାଇର ବହୁତ ବଡ଼ ବିଚ୍ ଆପଣମାନେ ଦେଖିପାରୁଥିବେ। ତ ଆସନ୍ତୁ ଦେଖିବା ଆଗକୁ ସମୁଦ୍ର କେମିତି ଅଛି। ବର୍ତ୍ତମାନ ଆମେ ତ ପଡ଼ିଆରେ ଏଇଠି ବାଲି ଜାଗାରେ ଠିଆ ହେଇଛୁ। ଏଇଠି ଦେଖନ୍ତୁ ପିଲାମାନଙ୍କର ଖେଳନା, ଏଠି ପିଲାମାନେ ବହୁତ ବଢ଼ିଆରେ ଖେଳନ୍ତି। ବର୍ତ୍ତମାନ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ 4ଟା ପରେ ଷ୍ଟାର୍ଟ ହେବ। ତ ଆପଣ ଚାରିଆଡ଼େ ଟିକେ ବୁଲିକି ଦେଖିଦିଅନ୍ତୁ ଚେନ୍ନାଇର ଭ୍ୟୁଟା କେମିତି ଅଛି। ବହୁତ ସୁନ୍ଦର। ଏଠି ଦେଖନ୍ତୁ ପାନିପୁରି ନେଇକି ଆସିଛି ଗୋଲଗପ୍ପା। ଏବେ ବ୍ୟବସାୟ ଆରମ୍ଭ ହେବ। ଏଇଠି ଆମର ମ୍ୟାଡ଼ାମ୍ ଏପଟୁ ଠିଆ ହେଇଛନ୍ତି, ସିଏ ହାଲ ହାଇ କରିଦେଉଛନ୍ତି। ତ ଦେଖିପାରୁଥିବେ ବହୁତ ଲୋକ ଏବେ ଧୀରେ ଧୀରେ ଆସୁଛନ୍ତି ବିଚ୍ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ମଧ୍ୟ ଆଗକୁ ଯିବା, କେମିତି କ'ଣ ଅଛି ଦେଖିବା। ତ ଗାଇସ୍ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ପିଲାମାନଙ୍କର ଖେଳନା। ତ ପିଲାମାନେ ଏଠି ଖେଳନ୍ତି, ବହୁତ ଏନ୍ଜୟ କରନ୍ତି। ବର୍ତ୍ତମାନ ତ ସେତେ ଭିଡ଼ ନାହିଁ, ବର୍ତ୍ତମାନ ଧୀରେ ଧୀରେ ଲୋକ ଆସିବାରେ ଲାଗିଛି। ତ ଆପଣମାନେ ଦେଖୁଥିବେ ଏଇଠି ବସିକି ଖାଇବାର, ଯିଏ ଯାହା ଇଚ୍ଛା ଖାଇପାରିବେ। ପାନିପୁରି, ସମୋସା, ଗୋଲଗପ୍ପା, ଏପଟେ ଆଇସ୍କ୍ରିମ୍ ବିକା ହେଉଛି। ତ ଦେଖୁଥିବେ ଲୋକ କିଣିକି ଖାଉଛନ୍ତି। ଆପଣ ବି ବୁଲି ଆସିଲେ ଆଇସ୍କ୍ରିମ୍ କିଣିକି ଖାଇପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ବନ୍ଧୁକରେ ଯେଉଁ ବେଲୁନ୍ ରଖା ହେଇଛି ତାକୁ ଫୁଟା ହେଉଛି। ତ ଆପଣମାନେ ବି ଯଦି ବୁଲି ଆସିବେ ତ ବନ୍ଧୁକରେ ଏଇଭଳି ଫୁଟେଇବେ ଯେ ଆପଣ ଯେତେଟା ମାରିପାରିବେ ସେତିକି ସେଇ ହିସାବରେ ପଇସା ମିଳିବ। ଦେଖନ୍ତୁ ତ ଗାଇସ୍ ଦେଖିପାରୁଥିବେ ବହୁତ ସାରା ଦୋକାନ ଅଛି ଏଠି। ଆଉ ବର୍ତ୍ତମାନ ଆମେ ସମୁଦ୍ର ପାଖକୁ ପହଞ୍ଚିବାକୁ ଲାଗିଲୁଣି। ଆଉ କିଛି ସମୟ ଭିତରେ ପହଞ୍ଚିଯିବୁ। ତ ମୁଁ ଆପଣଙ୍କୁ ସମୁଦ୍ରର ଭ୍ୟୁଟା ଦେଖେଇବି, କେତେ ବଢ଼ିଆ ହେଇଛି ଆପଣମାନେ ଦେଖିବେ। ତ ଦେଖନ୍ତୁ ବର୍ଷା ହେବାର ସମ୍ଭାବନା ଅଛି। ଚାରିଆଡ଼େ କଳା ବାଦଲ ଛାଇ ଯାଇଛି। ବର୍ତ୍ତମାନ ଚେନ୍ନାଇ ମେରିନା ବିଚ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ ଜନଶୂନ୍ୟ ସୁନସାନ ହେଇଛି। ବର୍ତ୍ତମାନ ଲୋକ ଧୀରେ ଧୀରେ ଆସିବାରେ ଲାଗିଛନ୍ତି, ଭିଡ଼ ସେତେ ନାହିଁ। ସାଙ୍ଗମାନେ ଦେଖନ୍ତୁ ଏଠି ଦେଖନ୍ତୁ ଘୋଡ଼ାରେ ବସିକି ଜଣେ ଯାଉଛି। ତ ଆପଣମାନେ ବି ବିଚ୍ ବୁଲି ଆସିଲେ ଏଇଭଳି ଘୋଡ଼ାରେ ବସିକି ବୁଲି ପାରିବେ। ଦେଖିଦିଅନ୍ତୁ ଆଉ ଥରେ। ଇଏ ଦେଖନ୍ତୁ ବହୁତ ସୁନ୍ଦର ଜିନିଷ ଚେନ୍ନାଇ ବିଚ୍ରେ ମିଳୁଛି। ତ ଆପଣମାନେ ଚାହିଁବେ ଯଦି ଏ ଶଙ୍ଖ ଗୁଡ଼ାକ କିଣିକି ନେଇପାରିବେ। ବହୁତ ସୁନ୍ଦର ଶଙ୍ଖ ବିକା ହେଉଛି। ତ ଦେଖନ୍ତୁ ଏଇଠି ହେଉଛି ଧଳା ଘୋଡ଼ା, ଏପଟେ ଗୋଟେ କଳା ଘୋଡ଼ା ଠିଆ ହେଇଛି। ଦେଖନ୍ତୁ ତାର ଟିକେ ଜୁମ୍ କରି ଦେଖେଇ ଦେଉଛି। ଇଏ ହେଉଛି କଳା ଘୋଡ଼ା, ଏ ସେ ପାଖକୁ ଗଲା ଧଳା ଘୋଡ଼ା। ଆଉ ବର୍ତ୍ତମାନ କେହି ବସିକି ବୁଲୁନାହାନ୍ତି ଘୋଡ଼ାରେ। ଆପଣ ଯଦି କେବେ ବି ଆସନ୍ତି ତ ଘୋଡ଼ାରେ ବୁଲି ପାରିବେ। ବର୍ତ୍ତମାନ ଘୋଡ଼ା ସବୁ ରେଷ୍ଟ କରୁଛି। ତ ସାଙ୍ଗମାନେ ଫାଇନାଲି ଆମେ ବିଚ୍କୁ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଇଏ ଦେଖନ୍ତୁ, ୱାଓ କ'ଣ ଦେଖାଯାଉଛି। ଏ ଦେଖନ୍ତୁ କିଏ ଗୋଟେ ପିଇ ଦେଇକିରି ଶୋଇପଡ଼ିଛି। ଦେଖନ୍ତୁ ବହୁତ ବଢ଼ିଆ ମସ୍ତ ଭ୍ୟୁ ଅଛି। ଏଠି ଦେଖନ୍ତୁ ଗୋଟେ ଘୋଡ଼ା ଠିଆ ହେଇଛି। ହ୍ୟାଲୋ ମ୍ୟାଡ଼ାମ୍, ଯାଅ ଆଗକୁ ଯାଅ, ଦେଖିବ କ'ଣ ଏଠି ଠିଆ ହେଇକି ଚିନ୍ତା କରୁଛ। ଦେଖ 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 ଘୋଡ଼ା ଆସିଲାଣି ସେପଟୁ, ଏପଟ ସାଇଡ଼୍ ବୁଲିକି ଯାଅ। ସାଙ୍ଗମାନେ ଦେଖୁଥିବେ ୱାଓ ଢେଉର କେମିତି ମାନେ ଇଏଟା ଆସୁଛି, ମୁଣ୍ଡ ଖରାପ ଦେଖାଯାଉଛି। ଦେଖନ୍ତୁ ବହୁତ ସୁନ୍ଦର। ଦେଖିଦିଅନ୍ତୁ ୱାଓ, ସମୁଦ୍ର ମାନେ ସମୁଦ୍ର ମାନିବାକୁ ପଡ଼ିବ। ଇଏ ହେଉଛି ସବୁଠୁ ଭାରତର ବଡ଼ ବିଚ୍ କହୁଛନ୍ତି ଚେନ୍ନାଇ ବିଚ୍, ଯେଉଁଟାକି ମେରିନା ବିଚ୍।
ଦେଖନ୍ତୁ ମ୍ୟାଡ଼ାମ୍ ଜଣକ ଫଟୋ ଉଠାଉଛନ୍ତି କେତେ ବଢ଼ିଆରେ। ଭାଇ ଆପଣ ବି ଆସିଲେ ବହୁତ ମଜା ଉଠେଇବେ ଭାଇ। ଦେଖନ୍ତୁ କେତେ ସୁନ୍ଦର, କିଏ ଯାହାର ତାର ଫଟୋ ଉଠେଇବାରେ ବ୍ୟସ୍ତ, କିଏ ରିଲ୍ସ କରୁଛି, କିଏ ଫଟୋ ଉଠାଉଛି, ତ କିଏ ପାଣିରେ ଖେଳି ମଜା ନେଉଛି। ଦେଖନ୍ତୁ ଘୋଡ଼ା ଠିଆ ହେଇଛି। ବର୍ତ୍ତମାନ ଏ ଦୁଇ ଜଣ ଘୋଡ଼ାରେ ବସିବାକୁ ତିଆର ହେଉଛନ୍ତି। ଆପଣମାନେ ଦେଖିପାରିବେ ଏ ଦୁଇ ଜଣ ବର୍ତ୍ତମାନ ଘୋଡ଼ାରେ ବସିବେ। ସେମାନେ ଘୋଡ଼ାରେ ବସିବାକୁ ଡରୁଛନ୍ତି, କିନ୍ତୁ ଘୋଡ଼ାବାଲା କହୁଛି ଡରନି, କିଛି ହେବନି, ମୁଁ ଅଛି ବୋଲି କହୁଛି। ଦେଖନ୍ତୁ ସେମାନେ ଏବେ ଘୋଡ଼ାରେ ଚଢ଼ୁଛନ୍ତି। ଏଠି ଦେଖ ଝିଅଟା ଚଢ଼ିଲାଣି। ଏବେ ଘୋଡ଼ା ଚାଳକ ତାର କଣ୍ଟ୍ରୋଲ କରିବ। ଦେଖ ପାଣି ଆସିକି ମୋ ଗୋଡ଼ରେ ଲାଗିଗଲାଣି। ସମୁଦ୍ର ଜୁଆର ଏତେ ଜୋରରେ ପଳେଇ ଆସିଲା ଯେ ପୁରା ମୋ ବୁଟ୍ ଫୁଟ୍ ସବୁ ଉଦା ହେଇଗଲା। ଓକେ ମ୍ୟାଡ଼ାମ୍, ଜଲ୍ଦି ଘୋଡ଼ା ନେଇକି ଚାଲି ଯାଆନ୍ତୁ ଆପଣ। ଏଠି ଦେଖନ୍ତୁ ଆଉ ଗୋଟେ ଆସିକି ପହଞ୍ଚି ଯାଇଛି। ତ ମୋତେ ବି ଡର ଲାଗୁଛି, କିନ୍ତୁ ପଳେଇ ଆସିଛ। ଏଠି ଦେଖ ଦୁଇ ଜଣ ବସିଲେ, ମ୍ୟାଡ଼ାମ୍ ଆଉ ସାର୍ ବସିଲେ। ଦେଖିପାରୁଥିବେ ବହୁତ ସୁନ୍ଦର। ଏଠି ପ୍ରୋଟେକ୍ସନ୍ ପାଇଁ ଆମ ପୋଲିସ ବାବୁ ଆସିଗଲେ, ତ ଲୋକମାନଙ୍କୁ ବାହାରକୁ ଭଗଉଛନ୍ତି। ଏଠି ଦେଖନ୍ତୁ ଦୁଇ ଜଣ ପୋଲିସ ବାବୁ ଆସିଯାଇଛନ୍ତି। କିଏ ବି ପାଣି ଭିତରକୁ ଯିବନି ବୋଲି ସେମାନଙ୍କୁ ମାଡ଼ ମାରି ଗଡ଼ୁଛନ୍ତି। ତ ବହୁତ ଲୋକ ଭିତରକୁ ଯାଇକରି ପାଣି ଭିତରେ ପଶିକିରି ଖେଳୁଛନ୍ତି। ତ ତେଣୁ ସେମାନଙ୍କୁ ପୋଲିସ ବାବୁ ସାଇଡ଼୍ କରାଉଛନ୍ତି ଯେ କେହି ସମୁଦ୍ର ଭିତରକୁ ଯାଇକରି ପାଣିରେ ଖେଳିବନି। ସାଇଡ଼୍ରେ ଠିଆ ହେଇକରି ଯାହା ଦେଖିବାର ଅଛି, ଏନ୍ଜୟ କରିବାର ଅଛି କର ବୋଲି କହୁଛନ୍ତି। ତ ଦେଖିପାରୁଥିବେ ବହୁତ ଲୋକ ପାଣି ଭିତରେ ବୁଡ଼ିକିରି ଖେଳୁଛନ୍ତି। ତ ସେମାନଙ୍କୁ ସେ ସାଇଡ଼୍ କରାଉଛନ୍ତି, କାହିଁକି ନା ପାଣି ବହୁତ ଅଛି। ସେମାନଙ୍କର କିଛି ଅସୁବିଧା ହେଲେ ସେମାନେ ହଇରାଣ ହେଇଯିବେ। ତେଣୁ ସେମାନଙ୍କୁ ପୋଲିସ ବାଲା ସାଇଡ଼୍ କରାଉଛନ୍ତି। ଦେଖୁଥିବେ ସମସ୍ତେ ଫଟୋ ଉଠା ଏବଂ ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ ଭିଡ଼ିଓଟି ଏତିକିରେ ମୁଁ ବନ୍ଦ କରୁଛି। ଆଗକୁ ମୁଁ ପାର୍କ ଯିବି, ପାର୍କ ଗଲା ପରେ ଆପଣମାନଙ୍କୁ ସେଠାରୁ ଭିଉ ଦେଖାଇବି।